ଦୟାଳୁ ମେରି ଓ ପରୀର କାହାଣୀ। ବହୁ ବର୍ଷ ପୂର୍ବେ ମେରି ନାମକ ଏକ ଝିଅ ଏକ ଜଙ୍ଗଲ ପାଖ ଘରେ ରହୁଥିଲା। ସେ ଛୋଟବେଳୁ ହିଁ ଅନାଥ ଥିଲା। ସେ ଘରର ସମସ୍ତ କାମ କରୁଥିଲା ଓ ତା ମନ ବହୁତ ଦୟାଳୁ ଥିଲା। ଖାଦ୍ୟ ପାଇଁ ସେ ପ୍ରତ୍ୟେକ ଦିନ ସକାଳୁ ଉଠି ଜଙ୍ଗଲକୁ ଯାଏ ଓ ଜଙ୍ଗଲରୁ କିଛି ଫଳମୂଳ ଏବଂ ପୋଖରୀରୁ କିଛି ମାଛ ଧରି ଆଣେ। ସେଥିରେ ହିଁ ସେ ଖୁସି ହୁଏ ଓ ସେ ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଏ। ଜଙ୍ଗଲ ମଧ୍ୟରେ ସେ ଖେଳେ, ବୁଲେ, ସେମାନଙ୍କୁ ସ୍ନେହ କରେ। ଜଙ୍ଗଲର ସୁନ୍ଦରତାକୁ ସେ ବହୁତ ଭଲ ପାଏ, ତେଣୁ ସେ ଅଧିକାଂଶ ସମୟ ଜଙ୍ଗଲରେ ହିଁ ବିତାଏ। ସବୁଦିନ ଭଳି ସେ ଆଜି ମଧ୍ୟ ଜଙ୍ଗଲକୁ କିଛି ଫଳ ପାଇଁ ଆସିଥାଏ, କିନ୍ତୁ ଏ କ'ଣ ତାକୁ କିଛି ବି ଫଳ ମିଳୁନଥାଏ। ଶେଷରେ ସେ କାନ୍ଦି କାନ୍ଦି ନଦୀ କୂଳକୁ ଗଲା କିଛି ମାଛ ପାଇଁ। ମୀରା ଶେଷରେ କାନ୍ଦି କାନ୍ଦି କହୁଥାଏ, ଆଜି ତ ଫଳ ବି ମିଳିଲାଣି, ମୁଁ କ'ଣ ଖାଇବି? ଏସବୁ କଥା ରାନୀ ପରୀ ଲୁଚିକି ଶୁଣୁଥାନ୍ତି। ରାନୀ ପରୀ ଏସବୁ ଦେଖି ଭାବିଲେ, ଆରେ ଏ କ'ଣ? ଏ ଝିଅ କ'ଣ ସତରେ ଏତେ ଗରିବ? ତା ପାଖରେ କିଛି ବି ଖାଇବାକୁ ନାହିଁ। ମୁଁ ନିଜେ ଯାଇ ଦେଖେ ଏସବୁ କ'ଣ ଚାଲିଛି। ଶେଷରେ ମେରି କିଛି ନ ପାଇ ଗୋଟିଏ ମାଛ ଧରି ଘରକୁ ଚାଲିଲା। ଏହି ସବୁ ଘଟଣା ରାନୀ ପରୀ ଦେଖୁଥାନ୍ତି। ମେରି ମନକୁ ମନ ଭାବୁଥାଏ, ଆଜି କେବଳ ମାଛ ଝୋଳ ଖାଇକି ରହିବାକୁ ପଡ଼ିବ, ଫଳ ତ ମିଳିଲାନି। ଏହି ଝିଅ ମେରିକୁ ମୁଁ ନିଶ୍ଚୟ ସାହାଯ୍ୟ କରିବା ଉଚିତ ହବ, କିନ୍ତୁ ଏ ସତରେ କ'ଣ ଏତେ ଦୟାଳୁ? ମୁଁ ତାକୁ ପରୀକ୍ଷା କରିବି ଓ ଯଦି ସେ ପରୀକ୍ଷାରେ ସଫଳ ହବ, ହେଲେ ତାକୁ ମୁଁ ନିଶ୍ଚୟ ସାହାଯ୍ୟ କରିବି। କିନ୍ତୁ ମୁଁ ଏହି ବେଶରେ ତା ପାଖକୁ ଯାଇପାରିବି ନାହିଁ। ମୋତେ ଏଥିପାଇଁ କିଛି ଗୋଟେ ଉପାୟ ବାଛିବାକୁ ହବ। ହଁ, ମୁଁ ରୂପ ବଦଳେଇ ଦେବି। ରାନୀ ପରୀ ନିଜର ବେଶ ବଦଳାଇ ମେରିକୁ ରାସ୍ତାରେ ଅଟକାଇ କହିଲେ, ଆରେ ମା, ମୋତେ କିଛି ଖାଇବାକୁ ମିଳିବ? ମୁଁ 10 ଦିନ ହେଲାଣି କିଛି ଖାଇ ନାହିଁ। ମୁଁ ଏଇ ରାସ୍ତା ଦେଇକି ମୋ ବାପ ଘରକୁ ଯାଉଥିଲି, କିନ୍ତୁ ଭୋକ ଲାଗିବାରୁ ଆଉ ମୁଁ ଯାଇପାରୁନାହିଁ। ଦୟାକରି ମୋତେ କିଛି ଖାଇବାକୁ ମିଳିବ? ଏସବୁ କଥା ଶୁଣି ମେରି କହିବାକୁ ଲାଗିଲା, ହଁ ହଁ, ନିଶ୍ଚୟ ନିଶ୍ଚୟ, କାହିଁକି ନୁହେଁ। ଆପଣ ଆମ ଘରକୁ ଆସନ୍ତୁ, କିନ୍ତୁ ସେଠି ବେଶୀ କିଛି ଖାଇବାକୁ ନାହିଁ। ତଥାପି ମୁଁ ଏଇ ମାଛ ଆଣିଛି, ମୁଁ ଆପଣଙ୍କୁ ମାଛ ଝୋଳ କରିଦେବି। କିଛି କଥା ନାହିଁ, ମୋତେ ଯାହା ଖାଇବାକୁ ମିଳିବ ମୁଁ ତାହା ଖାଇଦେବି। ବାସ୍, ମୋତେ କିଛି ଖାଇବା ଦରକାର। ହେଲେ ମା, ତୋ ନାଁ କ'ଣ? ମୋ ନାଁ ମେରି। ମୁଁ ଏଇ ଜଙ୍ଗଲ ପାଖରେ ଥିବା ଏକ ଘରେ ରୁହେ। ମେରି ରାନୀ ପରୀଙ୍କୁ ନେଇ ତା ଘରକୁ ନେଇଗଲା। ସେ ଦୁହେଁ ମେରିଙ୍କ ଘରକୁ ଚାଲିଲେ। ଏସବୁ ଦେଖି ରାନୀ ପରୀ କହିଲେ, ଆରେ ମା, ତୋ ଘରେ କ'ଣ କେହି ବି ନାହାନ୍ତି? ତୁ ଏକା ଅଛୁ। ଏ ଘର କେତେ ପୁରୁଣା ହେଇଯାଇଛି ଓ କିଛି ଜିନିଷ ଭଲ ନୁହେଁ ମଧ୍ୟ। ଜେଜେମା, ମୁଁ ଅନାଥ। ମୁଁ ଏଠି ଏକା ହିଁ ରୁହେ, ମୋର କେହି ବି ମଧ୍ୟ ନାହାନ୍ତି। ଆପଣ ବସନ୍ତୁ, ମୁଁ ମାଛ ରୋଷେଇ କରି ଆସେ।
ସବୁଦିନ ମାଛ ଝୋଳ ହିଁ ଖାଉ? ନାହିଁ ଜେଜେମା, ମୋତେ ଯାହା ଖାଇବାକୁ ମିଳେ ମୁଁ ତାହା ହିଁ ଖାଏ। ଆଜି ମାଛ ତ ଆଉ କେବେ ଫଳମୂଳ। ଖାଇସାରିଲା ପରେ ମେରି ଜେଜେମାଙ୍କୁ ବିଦାୟ ଦେଲା। ରାନୀ ପରି ମନେ ମନେ ଭାବୁଥାନ୍ତି, ସତରେ ଏ ଝିଅ ବହୁତ ଦୟାଳୁ। ଘରେ କିଛି ନଥାଇ ମଧ୍ୟ ମୋତେ କିଛି ଖାଇବାକୁ ଦେଇଛି। ରାନୀ ପରି ତାଙ୍କ ଯାଦୁରେ ମେରିର ଘରକୁ ସୁନାରେ ଭରି ଦେଇଥିଲେ। ରାନୀ ଫେରି ଆସି ଦେଖିଲେ, ଆରେ ଏ କ'ଣ ଏତେ ସବୁ ଖାଇବା, ମାଂସ, ଫଳ, ଏସବୁ ତ ଆଗରୁ ନଥିଲା, ହେଲେ ଏଠାରେ କେମିତି ଆସିଲା? ମେରି ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲା। ସେ ଭିତରକୁ ଯାଇ ଦେଖେ ତ, ଆରେ ଏ କ'ଣ ଏତେ ସବୁ ସୁନା, ଆଗରୁ ତ ନଥିଲା, ଏସବୁ ଚମତ୍କାର କେମିତି ହେଲା?